Wards Meet of the Year 2020. So, Wards Meet of the Year, Vijay Malla for Queen. ତାଲା ବନ୍ଦ ଆଗରୁ ଆମ ଚଳଚ୍ଚିତ୍ର ଜଗତର ଶେଷ ଉତ୍ସବ ଥିଲା ତରଙ୍ଗ ସିନେ ଉତ୍ସବ 2020ରେ ଏବଂ ତାଲା ଖୋଲିଲା ପରେ ଇଏ ଖାଲି ତରଙ୍ଗର ପ୍ରଥମ ଉତ୍ସବ ନୁହଁ ଇଏ ହେଉଛି ଆମ ଚଳଚ୍ଚିତ୍ର ଦୁନିଆର ପ୍ରଥମ ଉତ୍ସବ ଅତଏବ ଏତେ ପ୍ରତିକୂଳତା ଭିତରେ ମଧ୍ୟ ତରଙ୍ଗ କର୍ତ୍ତୃପକ୍ଷ ବିଶେଷ କରି ଜାଗିମାମଙ୍କ ନେତୃତ୍ୱରେ ଓଡ଼ିଶା ଟେଲିଭିଜନ ନେଟୱାର୍କର ସମସ୍ତ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଦେବି ଆମ ସିନେ ଦୁନିଆ ତରଫରୁ ଏବଂ ବିଶେଷ କରି ମୋତେ ଏଥିରେ ଗୋଟେ ଅଂଶ କରିଥିବାରୁ ସ୍ୱତନ୍ତ୍ର ଧନ୍ୟବାଦ ଦେଉଛି କାରଣ ମୋର ବିଶ୍ୱାସ ପଖାଳ ପେଟରେ କିଛି ନଥିବା ପେଟରେ କିଛି ନାଇଁ ନାଇଁ ଶୁଭୁଥିବା ଶବ୍ଦ ଭିତରେ ବି ଉତ୍ସବ ଯଦି କିଏ ପାଳନ କରିପାରେ ତାହା ହେଉଛି ଏ ଓଡ଼ିଆ ଜାତି ମୁଁ ହେଉଛି ସମସ୍ତଙ୍କ ସାଥିର ଗୋଟେ ମଣିଷ ଖାଲି ମନର କଥା ଯାହା କହିବା କଥା ଯଦି କହିବି ସିନେମା ଓଡ଼ିଆ ସିନେମା ଟିକେ ନିର୍ମାଣ କମିଗଲା କେବଳ ଓଡ଼ିଆ ସିନେମା ନୁହଁ ଭାରତୀୟ ସିନେମା ପୃଥିବୀର ସିନେମା ନିର୍ମାଣ ମଧ୍ୟ କମିଛି ଆମେ ମୁଣ୍ଡ ଟେକି ପୁଣି ଟିକେ ଟିକେ ଉଠୁଛେ ତେଣୁ ଯିଏ ଯେଉଁଠି ଅଛନ୍ତି କେହି ନିରାଶ ହୁଅନ୍ତୁ ନାହିଁ ନକାରାତ୍ମକ କଥା ନିଅନ୍ତୁ ନାହିଁ ମନ ଭିତରକୁ ସମସ୍ତେ ଆଶା ରଖନ୍ତୁ ଢେଉ ଆସେ ଢେଉ ଯାଏ କିନ୍ତୁ ସାଗର ବହୁଥାଏ ଆମ ଆନନ୍ଦର ସାଗର ଆମ ଉତ୍ସବର ସାଗର ଇଏ ଏମିତି ବହୁଥାଉ ଢେଉ ପରେ ଢେଉ ଆସୁ ଯେତେ ଢେଉ ଆସୁ ପଛେ ଯେତେବେଳେ ଉଚ୍ଚା ଢେଉଟେ ଆସୁଛି ଆମେ ଟିକେ ମୁଣ୍ଡ ଲହଡ଼ି ଭାଙ୍ଗିଲା ବେଳେ ଯେମିତି ମୁଣ୍ଡ ନୁଆଁ ଦେଉଛେ ମୁଁ ନୁଆଁ ଦେଇଥିଲେ ଏବେ ଲହଡ଼ି ଚାଲିଗଲାଣି ଟିକେ ଟିକେ ଅଛି ତା ଧାସ କିନ୍ତୁ ତଥାପି ଆମେ ମୁହଁ ଟେକିବା ଓ କହିବା ଯେ ଯେତେ ଅସୁବିଧା ହଉ ଆମେ ହାରିବାନି ଆମେ ଜିତିବା ଥ୍ୟାଙ୍କ ୟୁ ସାର୍ ଆମେ ଜିତିବା ଆଉ ଆପଣ ଆଜି ଫାଇନାଲ ଜିତିଛନ୍ତି କଂଗ୍ରାଚୁଲେସନ୍ସ ୱାନ୍ସ ଅଗେନ୍ ଥ୍ୟାଙ୍କ ୟୁ ସୋ ମଚ୍ ସାର୍ ସାର୍ ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରିବି ତରଙ୍ଗ ସିନେ ଉତ୍ସବକୁ ଏବଂ ହାତରେ ଆପଣଙ୍କର ଆୱାର୍ଡ ଆଜି ଆପଣ ଆୱାର୍ଡ ପାଇଛନ୍ତି କେତେ ଖୁସି ଅଛନ୍ତି ସାର୍ ପୁରସ୍କାରଟା ପାଇଲା ପରେ ଖୁସି ଲାଗେ କିଏ ଯଦି କହିବ ନାହିଁ ମୁଁ ବିଶେଷ ଖୁସି ନୁହଁ ତା ଅର୍ଥ ସେ ମିଛ କହୁଛି କିମ୍ବା ଛଳନା କରୁଛି ତେବେ ମୋର ଖୁସିର ବିଶେଷ କାରଣ ହେଉଛି ତରଙ୍ଗ ସିନେ ଉତ୍ସବରୁ ଏ ପୁରସ୍କାର ଗ୍ରହଣ କରୁଛି ଓଡ଼ିଶାରେ ସିନେମାର ଉତ୍ସବ ସିନେମାର ମହୋତ୍ସବ ଯଦି କାହାକୁ କହିବା କେଉଁ ଉତ୍ସବକୁ ତାହେଲେ ସେଇଟା ହେଉଛି ତରଙ୍ଗ ସିନେ ଉତ୍ସବ ତେଣୁ ସେ ମଞ୍ଚରୁ ପୁରସ୍କାର ଗ୍ରହଣ କଲେ ତା ଆନନ୍ଦର ସ୍ୱାଦ ଆହୁରି ଅଲଗା ଏବଂ ଏଠି ଆମେ ଯେତେ ଆସିଛୁ କିଏ ପାଇଲା ନ ପାଇଲା ଏ ଭାବନା କାହା ମନରେ ନାହିଁ ସମସ୍ତେ ଆସିଛନ୍ତି ହସୁଛନ୍ତି ଖୁସି ହେଉଛନ୍ତି ଏବଂ ବହୁତ ଦିନ ପରେ ନିଜ ପରିଜନକୁ ନିଜ ଆତ୍ମୀୟକୁ କାରଣ ଆମେ ସମସ୍ତେ ଗୋଟେ ପରିବାର ପରସ୍ପରକୁ ଦେଖି ସମସ୍ତେ ଆନନ୍ଦ ଅନୁଭବ କରୁଛନ୍ତି ଉତ୍ସବର ପ୍ରଥମ ଏବଂ ଶେଷ ଲକ୍ଷ୍ୟ ହେଉଛି ଆନନ୍ଦ ପ୍ରଦାନ କରିବା ଇଏ ଯେହେତୁ ଆନନ୍ଦ ପ୍ରଦାନ କରୁଛି ପାଇଥିବା ଲୋକଙ୍କୁ ନ ପାଇଥିବା ଲୋକଙ୍କୁ ମଞ୍ଚରେ ଥିବା ଲୋକଙ୍କୁ ଓ ଦର୍ଶକଙ୍କୁ ସମସ୍ତଙ୍କୁ ଏବଂ ମୋର ବିଶ୍ୱାସ ଟିଭି ପର୍ଦ୍ଦାରେ ମଧ୍ୟ ସାରା ଓଡ଼ିଶାର ଏବଂ ଓଡ଼ିଶା ବାହାରେ ମଧ୍ୟ ସାରା ବିଶ୍ୱରେ ଯେଉଁ ଦର୍ଶକମାନେ ଏ ଉତ୍ସବ ମଧ୍ୟ ଦେଖିବେ ଇଏ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିବ ତରଙ୍ଗ ସିନେ ଉତ୍ସବ 2021 ଦଶ ବର୍ଷର ଏ ଯେଉଁ ଯାତ୍ରା ପ୍ରଥମ ବର୍ଷରୁ ସେ ଆନନ୍ଦର ପରିମାଣ ଆହୁରି ବଢ଼ି ବଢ଼ି ଚାଲିଛି ଆହୁରି ବଢ଼ି ବଢ଼ି ଚାଲୁ